ବିଜେପି ରାଜ୍ୟ ଯୁବମୋର୍ଚ୍ଚା କୋଷାଧ୍ୟକ୍ଷଙ୍କୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା। ରାଜ୍ୟ ବିଜେପି ଯୁବମୋର୍ଚ୍ଚାର କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ କୁମାର ମହାକଡ଼ଙ୍କୁ ରାଜ୍ୟ ସ୍ତରୀୟ ସମ୍ବର୍ଦ୍ଧନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ଇଞ୍ଜିନିୟର ରାଜେଶ ମହାକଡ଼ଙ୍କୁ ରକ୍ତତୀର୍ଥ ଶହୀଦ ପୀଠ ତୁଡ଼ିଗଡ଼ିଆଠାରେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି ପରିପ୍ରେକ୍ଷୀରେ ନବନିଯୁକ୍ତ ବିଜେପି ଯୁବମୋର୍ଚ୍ଚାର ରାଜ୍ୟ କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକଡ଼ଙ୍କୁ ତୁଡ଼ିଗଡ଼ିଆଠାରେ ପହଞ୍ଚି ଶହୀଦ ପୀଠରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ସହିତ ବ୍ଲକ ଅଧ୍ୟକ୍ଷ ଅଭିଲିପ୍ସା ସାହୁ, ଡାଲଙ୍ଗ ସରପଞ୍ଚ ଅଜୟ କୁମାର ବେହେରା, ସମିତି ସଭ୍ୟଙ୍କ ପ୍ରତିନିଧି ଦୀନବନ୍ଧୁ ମହାରଣା, ପାଞ୍ଚ ନମ୍ବର ଜୋନ୍ ମଣ୍ଡଳ ସଭାପତି ମହେଶ୍ୱର ନାଥଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ବିଜେପି କର୍ମକର୍ତ୍ତା ଓ ସରପଞ୍ଚ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। ନବନିଯୁକ୍ତ ବିଜେପି ଯୁବମୋର୍ଚ୍ଚା କୋଷାଧ୍ୟକ୍ଷ ଇଞ୍ଜିନିୟର ରାଜେଶ ମହାକୁଡ଼ ତାଙ୍କ ପ୍ରତିକ୍ରିୟାରେ ରାଜ୍ୟ ସଭାପତି ମନମୋହନ ସାମଲ, ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା, ବାଲେଶ୍ୱର ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାନସଭା ନେତା ପଦ୍ମଲୋଚନ ପଣ୍ଡା, ଲୋକସଭା ନେତା ଅଭିମନ୍ୟୁ ସେଠୀ, ରାଜ୍ୟ ମୁଖପାତ୍ର ଠାକୁର ରଞ୍ଜିତ ଦାସ, ସିମୁଳିଆ ନିର୍ବାଚନ ମଣ୍ଡଳୀର ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିଥିଲେ। ଆଗାମୀ ଦିନରେ ଦଳ ଦେଇଥିବା ଗୁରୁଦାୟିତ୍ୱକୁ ସୁଚାରୁରୂପେ ତୁଲାଇବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନହିତକାରୀ ଯୋଜନା ଓ ଯୋଗାନ୍ତକାରୀ ଐତିହାସିକ ପଦକ୍ଷେପ ସବୁକୁ ଯୁବ ସମାଜ ପାଖରେ ପହଞ୍ଚାଇବାକୁ ଦଳକୁ ସଂଗଠିତ ଓ ମଜବୁତ କରିବା ସହିତ ଆଗାମୀ ନିର୍ବାଚନରେ ଓଡ଼ିଶା ତଥା ନିର୍ବାଚନ ମଣ୍ଡଳୀରେ ଯୁବ ସମାଜକୁ ଯୁବକମାନଙ୍କୁ ସଂଗଠିତ କରିବା ପାଇଁ ପ୍ରାଧାନ୍ୟ ଦେବେ ବୋଲି ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଏନ୍ଟିଭି ଓଡ଼ିଆ।